ଯୋଶୀମଠରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ତୀବ୍ରତର। ଭୂମିସ୍ଖଳନ ଓ ଭୂମି ଚପା ଉପଦ୍ରୁତ ଜୋନ୍ ଘୋଷିତ। ସାମୟିକ ଭାବେ 68 ପରିବାର ସ୍ଥାନାନ୍ତରିତ କରାଯାଇଛି। ଯୋଶୀମଠର ପ୍ରଭାବିତ ଜନତାଙ୍କ ନିମନ୍ତେ ବ୍ୟବସ୍ଥା କରାଯାଇଥିବା ରିଲିଫ ଶିବିରମାନଙ୍କରେ ମୌଳିକ ସୁବିଧାଗୁଡ଼ିକୁ ସବୁବେଳେ ଯାଞ୍ଚ କରାଯିବା ସହିତ ପ୍ରଶାସନ ଜନସାଧାରଣଙ୍କୁ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦେଉଛି। ଆବଶ୍ୟକ ହେଲେ ତୁରନ୍ତ ଯାଞ୍ଚ ବ୍ୟବସ୍ଥା ମଧ୍ୟ କରାଯିବ। ଏପର୍ଯ୍ୟନ୍ତ ଯୋଶୀମଠରେ 603 କୋଠାଘର ଫାଟି ଯାଇଛି। ସମୁଦାୟ 68 ପରିବାରକୁ ସାମୟିକ ଭାବେ ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନ ପ୍ରଭାବିତ ପରିବାରକୁ ଅତ୍ୟାବଶ୍ୟକ ଘରକରଣା ସାମଗ୍ରୀ ନିମନ୍ତେ ଆବଶ୍ୟକ ସହାୟତା ପାଣ୍ଠି ବଣ୍ଟନ କରିଛି।